Hello guys, welcome back to my another press video. Guys, ଆମେ ଫାଇନାଲି ମାଙ୍କଡ଼ ଡିହା ଜଳପ୍ରପାତ ପାଖ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେହେତୁ ଆମର ଏଇଠି ରୋଷେଇ କରି ଖାଇବାର ବ୍ୟବସ୍ଥା ଥିଲା, ତେଣୁକରି ରୋଷେଇ ଚାଲିଛି। ତାପରେ ଆମେ ଯିବା ଜଳପ୍ରପାତ ପାଖରେ, ସେଇଠି ଆମର ରୋଷେଇ ଚାଲିଛି। ଦେଖନ୍ତୁ ଏଠି ଆମର ରୋଷେଇ ଚାଲିଛି। ସୁଧୀର ଆମର ଅଟୋ ଡ୍ରାଇଭର ଆଣ୍ଡ ଆମର ହେଡ୍ ମିସ୍ତ୍ରୀ, ଏଇଟା ଡ୍ରେସ୍ ଯେଉଁ ପିନ୍ଧୁଛନ୍ତି ସେଇଟା ଆମର ଆଉ ଗୋଟିଏ ମିସ୍ତ୍ରୀ। ଚାଲନ୍ତୁ ସେଥିମଧ୍ୟରେ ଆମେ ଏହି ନଦୀକୁ ଏକ୍ସପ୍ଲୋର କରିବା। ଆମେ ଜଳପ୍ରପାତ ଯିବା ପୂର୍ବରୁ ନଦୀକୁ ଏକ୍ସପ୍ଲୋର କରିବା। ଏଠି ଭଲ ବାଲି ଅଛି, ମସ୍ତ ମାନେ ପୁରା ପ୍ୟୁର କ୍ଲିୟର ବାଲି। ଦେଖନ୍ତୁ ମାନେ କୁଳୁ ରାବରେ ବହୁଛି ମାଙ୍କଡ଼ ଡିହାର ଜଳପ୍ରପାତର ନଈଟି। ଚାଲନ୍ତୁ ଗୋଟେ ସିନେମାଟିକ୍ ଦ୍ୱାରା ଏଇ ଭିଡ଼ିଓ ମାନେ ପାଣି ବହୁଥିବା ଭିଡ଼ିଓ ଗୁଡ଼ାକ ଦେଖିବା। ଗାଇସ୍, ମାଙ୍କଡ଼ ଡିହା ଜଳପ୍ରପାତ ରାମଗିରିଠୁ ପାଖାପାଖି 15ରୁ 17 କିଲୋମିଟର। ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କିନ୍ତୁ ଆସିକି ବହୁତ ମଜା ଲାଗୁଛି। ଆଣ୍ଡ ଭେରି ଏନ୍ଜୟ ବି କରୁଛି। ଚାଲନ୍ତୁ ଯିବା ଗୋଟେ କିଛି ଛୋଟିଆ ଘରର ସିନେମାଟିକ୍ ଭିଡ଼ିଓ ଉପରକୁ। ଚାଲନ୍ତୁ ଦେଖିପାରୁଥିବେ ଗାଈ, ସେଇଟା ଟିକେ ଆମକୁ ଦେଖାଗଲା। ଆମ ଯେଉଁଠି ରୋଷେଇ ଚାଲିଛି ସେଇ ପାଖରୁ କିଛି ଦେଖାଯାଉଛି। ଚାଲନ୍ତୁ ସେଇଠି କିଛି ସମୟ ଆମେ ଯିବା, ଗାଧୋଇବା ଏବଂ ସେଇଠିକୁ ଦେଖିବା। ଚାଲନ୍ତୁ ଗାଈ, ଆମ ଗାଁଠାରୁ ବା ରାମଗିରି ଠାରୁ ଗୋଟେ ପାଖାପାଖି 18-20 କିଲୋମିଟର ଡିଷ୍ଟାନ୍ସରେ ଏଇ ଜଳପ୍ରପାତ ଅଛି। ବଟ୍ ମୁଁ କେବେ ଏକ୍ସପ୍ଲୋର କରିନି, କିନ୍ତୁ ଆଜି ଫାର୍ଷ୍ଟ ଏକ୍ସପ୍ଲୋର ବହୁତ ଏନ୍ଜୟ କରୁଛି। ଆଣ୍ଡ ପୁରା ବି ଆମର ହେଇଠି ରୋଷେଇ ଚାଲିଛି, ତ ତେଣୁକରି ମୁଁ କିଛି ସ୍ଥାନକୁ ବୁଲି ଯାଉଛି। ଦେଖନ୍ତୁ ଗାଇସ୍, ପତ୍ର ଗୁଡ଼ାକ କେମିତି ସବୁ ସୁନ୍ଦର ଭାବରେ ରହିଛି। ତ ଏଇ ପତ୍ର ଏବଂ ଏଇ ପାଣିର କୁଳୁ ଶବ୍ଦରେ ସମସ୍ତ ପର୍ଯ୍ୟଟକ ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛନ୍ତି। ଗାଇସ୍, ମୁଁ କିଛି ଆଗକୁ ଆସିଛି। ଆଉ ଥରେ ମୁଁ ସକାଳେ ଆସିଥିଲି, ବଟ୍ ମୁଁ ଭିଡ଼ିଓଟା ବନେଇ ନଥିଲି। ଏବେ ଦେଖନ୍ତୁ ପୁରା କିଛି ଝଲକ, ପାଖାପାଖି 100ରୁ 150 ଫୁଟ ଉପରୁ ବା ପାଖାପାଖି 200 ଫୁଟ ଉପରୁ ପାଣି ପଡ଼ୁଥିବ। ମେ ବି ଆମେ ପହଞ୍ଚି ଯାଇଛୁ ମାଙ୍କଡ଼ ଡିହା ୱାଟରଫଲ୍। ବଟ୍ କିଛି କାରଣ ହେତୁ ଆମେ ଠିକ୍ସେ ଭିଡ଼ିଓ ବନେଇ ପାରିଲୁନି। ବେଶୀ କ୍ଲାଉଡ଼ ହେଇଛି। ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦିଅନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ। ଲାଗି